ଲୋକର ଯେଭଳି ଭାବରେ ଭିଡ଼ ଥିଲା ଆପଣ ଦେଖିବେ ଏଠି ରାବଣ ପୋଡ଼ି ଆରମ୍ଭ ହୋଇଗଲାଣି। ଦେଖନ୍ତୁ ଆପଣ ଆତସବାଜି ଦେଖିପାରୁଥିବେ କିଭଳି ଭାବରେ ନହରକଣ୍ଟାରେ ଆରମ୍ଭ ହୋଇଯାଇଛି ରାବଣ ପୋଡ଼ି। କାରଣ ରାବଣ ପୋଡ଼ିର ଯାହା ମହତ୍ତ୍ୱ ରହିଛି, ଯେତେବେଳେ ତ୍ରେତୟା ଯୁଗରେ ରାବଣ ସୀତାଙ୍କୁ ହରଣ କରିଥିଲା ସେ ସମୟରେ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ ହୋଇଥିଲା ସେତେବେଳେ ମାଆଙ୍କର ଆରାଧନା କରିଥିଲେ ଏବଂ ଯେ ମାଆଙ୍କ ଆଶୀର୍ବାଦରେ ରାବଣର ବିନାଶ କରି ମାଆ ସୀତାଙ୍କୁ ଉଦ୍ଧାର କରିଥିଲେ ସେହି ପରମ୍ପରାକୁ ସେହି ଏ ବର୍ଷ ଚଳିତ ବର୍ଷ ତାକୁ ନ ଦିଆଯାଇଥିଲା ପରମିସନ। ଆପଣ ଦୃଶ୍ୟ ଦେଖିପାରୁଥିବେ ରାବଣ ପ୍ରସ୍ତୁତ ଅଛି ଏବଂ 60 ଫୁଟ ଉଚ୍ଚତାର ରାବଣ ରହିଛି।